ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ତାର କିଛି ଅସୁବିଧା ହବନି ତ? ଆଉ କିଛି ଅସୁବିଧା ହବନି। ଆଚ୍ଛା ମା, ତମକୁ ଏବେ ଭଲ ଲାଗୁଛି ତ? ହଁ ବାବା, ମତେ ତ ଭଲ ଲାଗୁଛି। ନନା, ଏବେ ତାଙ୍କୁ ଟିକେ ଘରକୁ ଯାଅ। ମୁଁ କିଛି ସମୟ ଏଇ ଓସ୍ତ ଗଛ ମୂଳେ ବସିକି ଯିବି। ହଉ, ହର ବାବା। ହଁ ନନା, ନନା, ହଁ ନନା, ନନା। ମାୟା। ମାୟା ନୁହେଁ, ମାୟା ଧର। ହଁ, ହଉ ହେଲା, ମାୟା ଧର। ଆଉ ତମେ ସକାଳୁ ସକାଳୁ କୁଆଡେ ଆସିଛ? ନାଇଁ, ନନା ଘରେ ନାହାନ୍ତି କି? ତମେ କଣ ଜାଣିନ ନନା ସକାଳୁ ସକାଳୁ ଘରେ ରହନ୍ତିନି ବୋଲି? ଜାଣିଛି। କଥା କରିକି ମୁଁ ଏଇ ମାନେ ଯାଉଥିଲି ଯାଉଥିଲି, ହେଇନି କାଳେ ନନା ଥିବେ, ଦେଖା କରି ପଳେଇବେ ଆଉ କଣ। ଭଲ କଲ। ଆଚ୍ଛା, ତମେ ଏବେ କୁଆଡେ ଯିବ? କୁଆଣ କୁଆନେ? ମାନେ ତମର ଏବେ କିଛି କାମ ଅଛି ନା ଫ୍ରି ଅଛ? ମୁଁ ଆଜି ଟୋଟାଲି ଫ୍ରି ନାହିଁ। ହଁ, ମୋର ଦୁନିଆ କାମ, ମୋର କାମ ମାନେ ପ୍ରବଳ ଭିଡ଼ କାମ, ଆଜି ପୁଣି ବେଶୀ କାମ। ହଉ, ତମର ଯଦି କାମ ଅଛି ତାହେଲେ ତମେ ଯାଅ। ଫ୍ରି ଥାନ୍ତ, ତମ ସହିତ ମୁଁ ଟିକେ ବସି ଗପିଥାନ୍ତି। ଗପିଥାନ୍ତ? ନନା ତ ସକାଳୁ 5ଟାରେ ଯାଉଛନ୍ତି ଯେ ସେ ଖରା ବେଳକୁ ଆସୁଛନ୍ତି, ପୁଣି ସନ୍ଧ୍ୟା 5ଟାରେ ପଳଉଛନ୍ତି ଯେ ଇଏ ରାତିକି ଆସୁଛନ୍ତି। ମୁଁ ଘରେ ଏକୁଟିଆ ବସି ବସି ପୁରା ବୋର ହେଇଯାଉଛି। ପିଲା ଜଞ୍ଜାଳ ତ ମୋର ନାହିଁ, ଆଉ ଏ ସାହି ପଡ଼ିଶା ମାନଙ୍କ ସାଙ୍ଗେ ଗପିବାକୁ ମତେ ଜମା ବି ଭଲ ଲାଗେନି। କଣ ଆଉ କରିବି, ଏମିତି ଏକୁଟିଆରେ ଘରେ ବସି ବସି ଦିନ କଟେଇଦିଏ। ଆଉ ହଉ, ତମେ ଯାଅ, ତମେ ତ କହୁଛ ତମର କାମ ଅଛି ବୋଲି। ଆଉ ଭାଉଜ, କଥା କଣ, ତମ କଥା ଶୁଣିକି ମତେ ଭାରି ଦୁଃଖ ଲାଗୁଛି। ଏ ତମେ ଦିନ ସାରା ଏକୁଟିଆ ଏମିତି ଘରେ ରହୁଛ, ଏ ନନା କଣ କେତେବେଳେ କେମିତି ଘରେ ରହିକି ତମ ସାଙ୍ଗେ ଦୁଃଖ ସୁଖ ହୁଅନ୍ତିନି? ତମ ନନା ଯାଉଥିଲେ ମୋ ସାଙ୍ଗେ ଦୁଃଖ ସୁଖ ହବାକୁ, ଆଉ ତାଙ୍କର ତ ସକାଳୁ ରାତି ଯାଏ କାମ ହିଁ କାମ, ଆଉ ମୋ ସାଙ୍ଗେ ସେ କେତେବେଳେ ଦୁଃଖ ସୁଖ ହେବେ? ମୁଁ କଣ କହୁଥିଲି କି, ରାତିରେ ରାତିରେ ଟିକେ ଦୁଃଖ ସୁଖ ହଉଥିବେ ନା ଆଉ? ରାତିରେ ରାତିରେ ତ ଆସିକି ସେ ଖାଇ ଦେଇକି ଖଟରେ ପଡୁ ପଡୁ ଏତେ ଜୋରେ ଘୁଙ୍ଗୁଡି ମାରନ୍ତି ଯେ ଏ ଘରଟା ପୁରା ଫାଟିଯାଏ। ତାକୁ ଯେତେ ଡାକିଲେ ବି କିଛି ଶୁଣାଯାଏନି, ଆଉ ଦୁଃଖ ସୁଖ କଣ ହେବେ ସେ? ଭାଉଜ, ନନା ତମ ପ୍ରତି ଭାରି ଅନ୍ୟାୟ କରୁଛନ୍ତି, ଭାରି ଅନ୍ୟାୟ। ଏକଥା ମାନେ ଜମା ଭଲ କଥା ନୁହେଁ। ଭଲ ମୁଁ ମତେ ଭଲ କଥା ନୁହେଁ। କଣ କହିବି ମାୟାଧର, ମୋ ଭାଗ୍ୟ ତ ସେଇଆ। ତମ ନନା ମତେ ବାହା ହବା ଆଗରୁ କେତେ ସ୍ୱପ୍ନ ଦେଖେଇଥିଲେ, ହେଲେ ବାହା ହେଲା ପରେ କଣ ଯେ ଆଉ କହିବି ମୁଁ। ଛାଡ, ତମେ ଯାଅ ତମ କାମରେ, ତମର କେତେ ସିଆଡେ କାମ ଅଛି। ଭାଉଜ, ତମ ଦୁଃଖ କଥା ଶୁଣିକି ଭାବୁଛି ଆଜି କାମକୁ ଯିବି, ଦରକାର ନାହିଁ ମୋ ସେ କାମ। ଆଜି ଦିନ ମାନ ପୁରା ତମ ସାଙ୍ଗରେ ବସିକି ଗପିବି, ତମକୁ ଟିକେ ଖୁସି କରିକି। ତମେ ସତ କହୁଛ? ସତ ମାନେ ଶହେ ସତ। ଆସୁନ ଗପିବା। ମତେ କାହିଁକି ଡର ମାଡୁଛି। ଡର? କି ଡର ବା? ମାନେ ତମ ସାଙ୍ଗରେ ଗପୁ ଗପୁ ନନା କାଲି ଆସିବେ, ସେଇଥିପାଇଁ ମନଟା ଖାଲି ଟିକେ ଡରରେ ଦୁଃଖ ଦୁଃଖ ହଉଛି। ତମେ ନନା କଥା ଜମା ଚିନ୍ତା କରନି, ନନା ଯାଇ ଆସିବେ ଖରା ବେଳକୁ। ଆଉ ଯଦି ଏବେ ଆସିନାହାନ୍ତି? ଆଉ ଯଦି ଆସିବେ ମୁଁ ବୁଝିବି, ତମେ କାହିଁ ଏତେ ବ୍ୟସ୍ତ ହଉଛ? ତମେ ଯଦି କହୁଛ, ମୋର ଆଉ କଣ ଭାବିବାର ଅଛି? ଆସୁନ। ଆଉ ତମେ କହୁନ। ତମେ କହୁନ। ତମେ କୁହ। ନା, ତମେ ଆଗେ କୁହ। ସବୁବେଳେ ଖାଲି ତମେ କହୁନ କହୁନ ହଉଛ, ତମେ ଆଗେ କୁହ। ତମକୁ ମୋ ରାଣ, ତମେ ଆଗ କୁହ। ଭାବୁଛ ରାଣ ପକେଇଲନି ଯେତେବେଳେ, ତାହେଲେ ମୁଁ କଣ, ଶୁଣ, କଥା କଣ, ତମକୁ ଯାହା କହିବି ତମେ ଖରାପ ଭାବିବନି, ରାଗ ବି କରିବନି, ନନାକୁ ବି କହିବନି। ତମେ ନୁହଁ ଭାରି ସୁନ୍ଦର, ଭାରି ସୁନ୍ଦର। ତମ ଆଖି ସୁନ୍ଦର, ନାକ ସୁନ୍ଦର, ଓଠ ସୁନ୍ଦର। ବୁଝିଲ କି? ତମେ ପୁରା ସୁନ୍ଦରିଆ ପାକେଟି, ତମେ ନୁହଁ, ଭାରି ସୁନ୍ଦର। ତମ ସାଙ୍ଗରେ ମାନେ ଭାରି ମତେ ଭାରି ବଢ଼ିଆ ଲାଗ। ତମ ସାଙ୍ଗେ ଗପିବାକୁ ଭାରି ଇଚ୍ଛା। ଏଥର ତମେ ଆମେ ଏକୁଟିଆ ବସିବନି, ମୁଁ ଦିନେ ଆସିବି, ତମେ ଲେଖା ଗପିବା, ବୁଝିଲ କି? ଏ ମତେ ଭାରି ବଢ଼ିଆ ଲାଗ। ଆଉ ତମେ ଏମିତି ସବୁ କଣ କହୁଛ? ମୁଁ ତମର ଭାଉଜ ହେବି ଟି। ତମେ ଯାହା ସବୁ କହୁଛ କିଛି ଭଲ କଥା କହୁନ। ନନା ଯଦି ଏବେ ଆସିବେ ତମେ କଣ କରିବ କହିଲ? କଣ କରିବି? ମୁଁ ତା ସନ୍ଧାନ ମାନି ବସିବିନି, ମାନି ବସିକି। କଣ କହିଲୁ? ନନା ବେକ ଷଣ୍ଢାକୁ ଧରିବୁ? ନାଇଁ, ନନା ବେକ ଷଣ୍ଢାକୁ ଧରିବୁ? ଶଳା ନନା ପାର କରିଦବ ତ କନା। ଏଇ ଗଲୁ, ବେତ ବାଟଟା ନେଇକି ଆସିବୁ। ବେତ କଣ ହବ? ମତେ କହିଲି ଯା ବୋଲି। କହିବି, କେତେ ଦିନ ହେଲା ଆସିବୁ? ଆଇଲି, କଣ କହିଲୁ? ନନା ବେକ ଷଣ୍ଢା ଧରିବୁ। ଭଲ ହଉନି, ଭଲ ହଉନି। ଖାଲି ବେତ ବାଡ଼ିଟା ଆସୁଛି, ଶଳା ବାଡ଼େଇ ବାଡ଼ି ଯଦି ନାଲି ନ କରିଦେଇ ମତେ କହ। କାହିଁ ବାଡ଼େଇ ଦେଖିବୁ, ଦେଖିବୁ। ଆଉ ଆଉ ଏ ବେତ ତ ମିଳିଲାନି, ଏଇ ବାଡିଟା ଆଣିଛି, ଦେଖିଲ ହବ ଏଇଟା? ସେ ତ ପଳେଇଲା, ବେତ ବାଡ଼ିଟା ଆଣିଛି। ଶଳା ତୁ ହଉଛୁ ନାଟର ଗୋବର। ଆଉ ମୁଁ କଣ କଲି? ତୁ କଣ କଲୁ? ସିଏ ଆଇଲା, ଗେଟ୍ ଖୋଲିକି ଆସିକି ଏଠି ବସିଲା। ମୁଁ କେମିତି ଜାଣିବି ସେ ଏଠି ଆସିଲା କି ନାହିଁ? ସେ ତ ଏମିତି ସବୁଦିନ ଆସନ୍ତି, ଆମକୁ ତ ଦେଖା କରିବାକୁ ଆସନ୍ତି। ଆଉ ମତେ କାହିଁ କହୁଛନ୍ତି ସେ? ଆସିକି ଏଠି ଗପିଲା, ତୁ କିଛି ଜାଣିନୁ? ହଉ, ଆଗ ତା କଥା ବୁଝୁ, ତାପରେ ଯାଇକି ତୋ କଥା। ହଉ, ଆଇଲି। ତା ବିଷୟରେ ତୁ କଣ ଜାଣିଛୁ କହିଲୁ? ସେ ପୁରା ହାଣ୍ଡିଶାଳ ମରା କୁକୁରଟା। ଆଉ ଦିନେ ଯଦି ସିଏ ଆସିବ, ତାକୁ ଜମା ଭିତରକୁ ପୁରେଇବୁନି। କହିବୁ ନନା ନାହାନ୍ତି ଘରେ, ପୁରେଇବୁ, ବୁଝିଲୁ? ହେ ହେ, ଏଟା ମାୟା ବସିଲା ଭଳିଆ ମତେ ଲାଗୁଛି। ଶଳା ଛତାଟା କଣ ଇଆଡକୁ କରିଛି? ନା, ଶଳା ଗଡବଡ ଅଛି। ମତେ ଯିବାକୁ ହବ, ଦେଖିବାକୁ ପଡିବ। ଆବେ ମାୟା। ମାୟା ମୁଁ, ମାୟା ଧନ। ଆଉ ଧର, ଶଳା ତୁ ଏଇଠି ବଇଛୁ ଆଉ ମତେ ଦେଖିକିରି ଛତା ଦେଖାଉଛୁ? ଆଁ, ହେଇବେ, ସେଦିନ ମୋ ଆଙ୍ଗୁଠି କାମୁଡି କାହିଁ ପଳେଇ ଯାଇଥିଲେ? ଆଁ, ଶଳା ମୂଷା ଦାନ୍ତ କରିଛୁ ନାଇଁ? ଏଇ, ଗୋଟେ କଥା ପଚାରିବୁ, ସତ କହିବୁ, ନହେଲେ ମାରିକି ଦାନ୍ତ ଭାଙ୍ଗିବି। ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗି ଭାଙ୍ଗିଲା, ଭାଙ୍ଗି ଭାଙ୍ଗିଲା, ଭାଙ୍ଗି ଆସିବ। ତବେ ଏଇ, ଆଗ କହ, ସେଦିନ ମୋ ମାଇପ ଆଗରେ କଣ କହୁଛୁ? କଣ କହୁଛୁ? କଣ କହୁଛୁ? କଣ କହୁଛୁ? କଣ କହୁଥିଲି ମୋ ମନେ ନାହିଁ। ମନେ ନାହିଁ? ଶଳା ମାରିବି ଧରିକି ଯେ ଗୋଟେ ଚଟକଣା ତୋ କାନ ମୁଣ୍ଡାକୁ, ଶଳା ସବୁ ମନେ ପଡେ। କହ, କଣ କହୁଥିଲୁ? ମୁଁ କହିବି। କହିବୁନୁ? ବେଶୀ ଫେକ୍ସାମି ଦେଖାଉଛୁ। ତମ ମନେ କାହିଁ ମୁଁ ମାନିବ? କାହିଁ ମାନିବ? ତମେ ଭାବୁଛ ବେଶୀ ଭାଉଜ ଥିଲେ ବୋଲି ମୁଁ ଛାଡ଼ିଦେନି? ମୁଁ ତମ ମାଡ଼ି ବସିଥାନ୍ତି। ଶୁଣ, ସେ ଚିତା କଟା କଥା ମତେ କହନା। ଆଗ କହ, ମୋ ମାଇପକୁ କଣ କହୁଥିଲୁ? କାମ କଣ ନା, ମୁଁ ଭାଉଜକୁ ପରୀକ୍ଷା କରୁଥିଲି ସେ ଭଲ ହେଲାଣି କି ନାହିଁ। ତୁ ଶଳା କଣ ଡାକ୍ତର, ପରୀକ୍ଷା କରୁଥିଲୁ? ଏଇ ତ, ଏଇ ତ, ଏଇ ତ ବଡ଼ ଦୋଷ ତମର। କିଛି କଥା ଶୁଣିବନି, ଖାଲି ହାଉ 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 ହବ। ଶୁଣ, ମୁଁ ଏ ଭାଉଜ ଭଲ ହେଲା ପରେ ମୁଁ ଯାଇଥିଲି ସେ ଦୁବେଇ ବାବା ପାଖକୁ, ତମ ଭଳି ଆଉ ଗୋଟେ କେସ୍ ନେଇକି। ବାବା ମତେ ପଚାରିଲେ, ଏ ଯୋଉ ନନା ଆସିଥିଲେ, ତାଙ୍କ ସ୍ତ୍ରୀ ଭଲ ହେଲା ନା? ମୁଁ କହିଲି, ହଁ, ଭଲ ହେଇଗଲାଣି। କହିଲେ, ଗୋଟେ କାମ କରିବୁ, ଏ ମାୟା ମାୟା ହଉଥିଲା, ତୁ ଯାଇକି ଆଉ ଥରେ ମିଛରେ ପ୍ରେମ ଅଭିନୟ କରିବୁ, ଦେଖିବୁ ସେ ଆଉ ସେମିତି ହଉଛି ନା ନାହିଁ। ମୁଁ ମିଛରେ ପ୍ରେମ ଅଭିନୟ କରୁଥିଲି, ହଁ। ତୁ ତାହେଲେ ମିଛରେ ଅଭିନୟ କରୁଥିଲୁ? ଆଉ କଣ ମିଛରେ ନୁହଁ, ସତରେ। ଯଦି ସତରେ ପ୍ରେମ କରି ଆଣିଥିଲା, ମୁଁ ଘର ଭିତରକୁ ପୁରେଇ ନେଇଥାନ୍ତି। ଘର ଭିତରେ ବାହାରେ କାହିଁ ବସିଥିଲି ଆମ୍ବ ଗଛ ମୂଳେ? ଆଉ ଯଦି ତୋର ମିଛ ଅଭିନୟ କରିବାର ଥିଲା, ମତେ ଆଗରୁ କହିଲୁ। ଆଉ କାମ ପାଇଁ ଅସୁବିଧା, ମୁଁ ଯେତେବେଳେ ଯୋଉ କାମ କହିଛି ସେ ଅସୁବିଧା ହେଇଛି। ତୁ ଆଉ ଏତେ ନାଟକ କର। ମୁଁ ତ ତମକୁ ଏତେ ସାହାଯ୍ୟ କଲି, ଭାଉଜ ଭଲ ହେଲା। ତମ ଭାଉଜ ତା ଅବସ୍ଥା ଥିଲା, ଭଲ ହେଇଥାନ୍ତା କି? କଣ କେତେ କଣ ଦୋକାନ କରି କଲି ନା ନାହିଁ? ତାପରେ ତମେ ମୋ ଦୋଷ ଦେବ। ଆମ କଥା ଆଜିଠୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ତମ ଘରକୁ ମୋ ଯିବାରେ ନାହିଁ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଯଦି ତମେ କୋଉଦିନ କେଉଁ ଅସୁବିଧା କରିକି ମୋତେ ଡାକିଛ, ସାହାଯ୍ୟ ପାଇଁ କହିଛ, ସେଦିନ ମୋତେ ଚିହ୍ନିବ। ହଁ। ଶୁଣୁ, ତୁ ମତେ ସାହାଯ୍ୟ କରିଛୁ ବୋଲି ତତେ ଛାଡ଼ିଦେବି। ଆଉ ଯଦି ଥରେ ତୁ ଏ ମିଛ ତାମସା ଯାଇକି ମୋ ଘରେ କରୁ, ଆଉ ସେଇଦିନ ଏ ନନାକୁ ଚିହ୍ନି, ବୁଝିଲୁ? ଆଁ? ହଁ, ନନାକୁ ଚିହ୍ନିବୁ। ଚିହ୍ନିବି ନା ଚିହ୍ନେଇବି? ମୋ ନାଁ ମାୟା ହର। ମୋ ସାଙ୍ଗେ ଟାଙ୍ଗିଲେ ମୁଁ ପୁରା କହିଦେବି ହର ହର, ଜାଣିନ ନା? ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।